ନନ୍ଭେଜ୍ କୁ ଟକ୍କର ଦେଲା ଭଳି ମାତ୍ର 15 ମିନିଟ୍ରେ ଆଉ ନୂଆ ଉପାୟରେ ଆଜି ଆମେ ବନେଇବା ସୋୟାବଡ଼ି ଆଳୁର ଏ ଟେଷ୍ଟି ତରକାରୀ। ଯେଉଁମାନେ ହଷ୍ଟେଲ ଛୁଆ ବା ବ୍ୟାଚଲର ଅଛନ୍ତି ବା କମ୍ ସମୟରେ ସୋୟାବଡ଼ିରେ କିଛି ନୂଆ ସ୍ୱାଦିଷ୍ଟ ବନେଇବା ପାଇଁ ଚାହୁଁଛନ୍ତି, ଏଇ ରେସିପିଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ନମସ୍କାର, ଲତା ଓଡ଼ିଆ କିଚେନ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ରେସିପି ବନେଇବା ପାଇଁ ଏଠି ମୁଁ ମେଜରିଂ କପ୍ରେ ମାପିକି 2 କପ୍ ନେଇଛି ସୋୟାବଡ଼ି, ସୋୟା ଚଙ୍କ୍ସ ବା ନ୍ୟୁଟ୍ରେଲା ବା ମିଲ୍ ମେକର, ଯାହାକି ଗ୍ରାମ୍ସରେ 100 ଗ୍ରାମ୍ର ଅଛି। ଆପଣମାନେ ନିଜ ହିସାବରେ କମ୍ ଅଧିକା କରିପାରିବେ। ଏବେ ଆମେ ଏଥିରେ ଗରମ ପାଣି 1 ଲିଟର ଖଣ୍ଡେ ଦେଇଦେବା, ଆଉ ତା ସହିତ 1/2 ଚାମଚର ଲୁଣ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା, ଆଉ କଭର୍ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ସାଇଡ଼୍ରେ ରଖିବା। ଆମର ସୋୟାବଡ଼ି ଯେମିତି ନରମ ହୋଇଯିବ ଆଉ ଫୁଲିଯିବ। 20 ମିନିଟ୍ ପରେ ସୋୟାବଡ଼ି ଏଠି ଆମର ଭଲ ଭାବରେ ଫୁଲି ଯାଇଛି, ଆଉ ଏଇଠି ଦେଖିପାରୁଥିବେ ଭଲ ଭାବରେ ନରମ ବି ହୋଇଯାଇଛି। ଏବେ ଆମେ କ'ଣ କରିବା, ଏ ସୋୟାବଡ଼ିକୁ ଆଉ ଭଲ ପାଣି ଦେଇକି 3-4 ଥର ଧୋଇ ନେବା। ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଏଇଭଳି ଭାବରେ ଆକୁ ଭଲ ଭାବରେ ଆମେ ଚିପୁଡ଼ି ନେବା ବା ସ୍କୁଇଜ୍ କରିନେବା। ତ ଚିପୁଡ଼ି ସାରିଲା ପରେ ଆଉ ଗୋଟେ ଜାଗାରେ ଆମେ ସୋୟାବଡ଼ିକୁ ରଖିବା। ଏ ସୋୟାବଡ଼ିରେ ଏବେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ, ଚୋପା ବାହାର କରିକି ଛୋଟ ଛୋଟ ଖଣ୍ଡ କରିକି କାଟିକି ଦେଇଛି। ବିନା ଆଳୁରେ ବି ଆପଣମାନେ ଏ ରେସିପି ବନେଇ ପାରିବେ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ନେଇଛି, ବଡ଼ ଖଣ୍ଡ କରିକି କାଟି ସାରିଲା ପରେ ତା'ର ପାଖୁଡ଼ା ଗୁଡ଼ାକୁ ଏଇଭଳି ଭାବରେ ଅଲଗା କରି ନେଇଛି। ତା ସହିତ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରିକି କାଟିଛି, ଆଉ 3-4 ନେଇଛି କଞ୍ଚା ଲଙ୍କା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆମେ ପଛରେ ବି ଦେବା, ତ ଅଳ୍ପ ଟିକିଏ ପ୍ରଥମରୁ ଦେବା। ତା ସହିତ ଆମେ ଦେଇଦେବା ଏଥିରେ 1/2 ଛୋଟ ଚାମଚ ହଳଦୀ ଗୁଣ୍ଡ। ତରକାରୀରେ ଭଲ କଲର୍ ଆଣିବା ପାଇଁ 1 ଚାମଚ ଦେଇଦେବା ଆମେ କାଶ୍ମୀର ରେଡ୍ ଚିଲି, ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ ନ ଦେଇପାରିବେ। ତା ସହିତ 1 ଚାମଚ ଆମେ ଦେବା ଧନିଆ ଗୁଣ୍ଡ, 1 ଚାମଚ ଦେଇଦେବା ଜିରା ଗୁଣ୍ଡ, ଏହା ସହିତ ଆମେ 1 ଚାମଚ ଦେଇଦେବା ଗରମ ମସଲା। ଭଲ ବାସ୍ନା ପାଇଁ ଆମେ ଦେଇଦେବା 1 ଚାମଚ କସ୍ତୁରୀ ମେଥି, ତା ସହିତ କଟା ହୋଇଥିବା କିଛି ଧନିଆ ପତ୍ର ବି ଏଇ ସାଇଜ୍ରେ ଆଡ଼୍ କରିବା। ଆଉ ଦେଇଦେବା 1 ଫୁଲ୍ ଚାମଚ ଅଦା ରସୁଣ ବଟା, ଆଉ ଦେଇଦେବା ଏଠି 1 ବଡ଼ ଚାମଚ ଫ୍ରେଶ୍ ଦହି। ଖଟା ଦହି ବିଲକୁଲ ନେବେନି, ଫ୍ରେଶ୍ ଦହି ନେବେ। ଦହି ଦେବା ଦ୍ୱାରା ତରକାରୀରେ ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ, ତା ସହିତ ତରକାରୀ ମଧ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତା ସହିତ ଏଇ ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନ୍ରେ ନିଶ୍ଚୟ ଜଣାଇବେ। ତ ଭଲ ଭାବରେ ଗୋଳେଇ ସାରିଲା ପରେ ଆକୁ ଆମେ କଭର୍ କରିକି 5 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା, ସେଇ ଭିତରେ ଅଲଗା ପ୍ରିପେୟାରସନ୍ କରିବା। ତରକାରୀ ଜଲ୍ଦି ବନିଯିବ, ସେଥିପାଇଁ ମୁଁ ଆଜି ପ୍ରେସର୍ କୁକର୍ରେ ବନେଇବି। ଏଇଠି ପ୍ରେସର୍ କୁକର୍ ଗରମ ହେଲା ପରେ 2-3 ଚାମଚ ସୋରିଷ ତେଲ ଗରମ କରିନେବା। ତରକାରୀକୁ ସୋରିଷ ତେଲରେ ହିଁ ବନେଇବେ, ଅଧିକ ସ୍ୱାଦିଷ୍ଟ ଲାଗିବ। ତେଲ ଗରମ ହୋଇଗଲା ପରେ 2 ତେଜପତ୍ର, 1 ବଡ଼ ଅଳେଇଚ, 1 ଗୁଜୁରାତି, 2 ଖଣ ଡାଳଚିନି, 1 ଛୋଟ ଚାମଚ ଜିରା ଦେବା, ଆଉ କିଛି ସେକେଣ୍ଡ ପାଇଁ ଆକୁ ଭାଜି ହେବାକୁ ଦେବା। ଭାଜି ହୋଇଗଲା ପରେ 1 ବଡ଼ ସାଇଜ୍ର କଟା ହୋଇଥିବା ପିଆଜ ଏଥିରେ ଆଡ଼୍ କରିବା। ଆପଣମାନେ କେତେ ପରିମାଣର ସୋୟାବଡ଼ି ଆଳୁ ନେଇଛନ୍ତି ସେହି ହିସାବରେ ମସଲା କମ୍ ଅଧିକା କରିକି ଏଠି ନେଇପାରିବେ। ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ଏଠି ଆଡ଼୍ କରିବା 1 ଛୋଟ ଚାମଚ ଅଦା ରସୁଣ ବଟା। ସୋୟାବଡ଼ିକୁ ମ୍ୟାରିନେସନ୍ କଲାବେଳେ ମଧ୍ୟ ଅଦା ରସୁଣ ବଟା ଆମେ ଦେଇଥିଲେ, ତ ଅଳ୍ପ ଟିକିଏ ଦେବା। ତ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଅଦା ରସୁଣ ବଟାର କଞ୍ଚା ବାସ୍ନା ଯିବା ପରେ ଆମେ ଏଥିରେ ଦେବା 1 ଛୋଟ ଚାମଚ ବେସନ। 8 ଅଧିକା ବେସନ ବିଲକୁଲ ବି ପକେଇବେନି, ଏ 1 ଛୋଟ ଚାମଚ ବେସନ ହିଁ ଆପଣଙ୍କ ତରକାରୀର ଟେଷ୍ଟ ପୁରା ଡବଲ କରିଦେବ, ଆଉ ତରକାରୀରେ ଗୋଟେ ବଢ଼ିଆ ଟେକ୍ସଚର୍ ଆସିବ। ବେଳେବେଳେ ଆମେ ଘରେ ସୋୟାବଡ଼ି ତରକାରୀ କଲାବେଳେ କ'ଣ ହୁଏ, ବହୁତ ଗୁଡ଼ାଏ ମସଲା ଦେଇଥାନ୍ତି, କିନ୍ତୁ କ'ଣ ହୁଏ, ଝୋଳ ଅଲଗା, ସୋୟାବଡ଼ି ଅଲଗା ହୋଇଥାଏ, ଯେଉଁଟାକି ଖାଇବାକୁ ଭଲ ଲାଗିନଥାଏ, ଦେଖିବାକୁ ବି ଭଲ ଲାଗିନଥାଏ। ଏଇଭଳି ଅଳ୍ପ ଟିକିଏ ବେସନ ପକେଇବେ, ଦେଖିବେ ଗ୍ରେଭିର ଟେକ୍ସଚର୍ଟା ବହୁତ ବଢ଼ିଆ ଆସିବ, କିନ୍ତୁ ସ୍ୱାଦ ସେତେବେଳେ ଆସିବ ଯେତେବେଳେ ଆପଣମାନେ ବେସନକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭାଜି ନେବେ। ବେସନ ଭଲ ଭାବରେ ଭାଜି ହୋଇଯିବ ଆଉ ସେଥିରୁ ଭଲ ବାସ୍ନା ଆସିଯିବ, ସେଇ ଷ୍ଟେଜ୍ରେ ଆମେ ଦେଇଦେବା 2 ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି। ତ ସୋୟାବଡ଼ିକୁ ମ୍ୟାରିନେସନ୍ କଲାବେଳେ ଆମେ ଦହି 1 ବଡ଼ ଚାମଚ ଦେଇଥିଲେ, ତ ତାକୁ ଆଖି ଆଗରେ ରଖିକି ଆପଣମାନେ ଟମାଟୋ ବଟା ଏଠି ବ୍ୟବହାର କରିବେ। ମୁଁ ଏଠି ଟମାଟୋକୁ ବାଟିକି ନେଇଛି, ଆପଣମାନେ ଟମାଟୋକୁ କାଟିକି ମଧ୍ୟ ନେଇପାରିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଲୁଣ ଆମେ ଆଗରୁ ବି ପକେଇଛେ, ଦେଖିକି ଲୁଣ ପକେଇବେ। ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 3-4 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବରେ ଭାଜି ନେବା। ଯେତେବେଳେ ଟମାଟୋ ଭଲ ଭାବରେ ଭାଜି ହୋଇଯିବ, ସେଥିରୁ କଞ୍ଚା ବାସ୍ନା ପଳେଇଯିବ ଆଉ ତେଲ ପୁରା ସେପରେଟ୍ ହୋଇଯିବ, ସେତେବେଳେ ଆମେ ଆଗରୁ ମ୍ୟାରିନେସନ୍ କରି ରଖିଥିବା ଆମର ସୋୟାବଡ଼ି ଆଳୁ କ୍ୟାପ୍ସିକମ୍କୁ ଆଡ଼୍ କରିବା। ଏଇଠି କହି ରଖୁଛି, କ୍ୟାପ୍ସିକମ୍ ମଧ୍ୟ ଏଇ ରେସିପିରେ ଅପ୍ସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ ନ ଦେଇ ମଧ୍ୟ ପାରିବେ। ଯେହେତୁ ଆମେ ସୋୟାବଡ଼ି ଆଳୁକୁ ଭାଜିନେ, ତା ଛଡ଼ା ସୋୟାବଡ଼ି ଆଳୁରେ ଆମେ ସବୁ କଞ୍ଚା ମସଲା ଦେଇକି ଗୋଳେଇଛନ୍ତି, ତ ସେଥିପାଇଁ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ସବୁ ଜିନିଷକୁ
आमे 5-6 मिनिट पर्यंत भाजिबा भाजिबाटा निहाति जरूरी सब जिनस भलरे टिके भाजी हेगले आपनको तरकारीर टेस्टटा बहुत बढ़िया आसीबो तो कभर करी करी आपन माने 5-6 मिनिट पर्यंत आकु भाजिबे आ मझरे मझरे कभर काढी के निश्चय टिके टिके गोळे नउथिबे नहले तो सब जिनस कोन हबो तळे लागि जिवो बा पोडी जाई पारे तो सेति प्रति ध्यान रखिबे तो एइभली भाबरे 5-6 मिनिट मीडियम फ्लेम रे सब जिनसकु मु भलो भाबरे भाजी नै छी और सब जिनस भल भाव में भाजी भी होती आम सब कंचा जिनस गोल ना से बढ़िया बास्ना आसान जानवे जेटा भलि भाजीगला ता सहित मैरिनेसन कला जो हाल्का हाल्का पा से बाहरी ना से पा सब सुखीज आपण को ना पूरा सुखिला सुखिला लगे जानवे ये भले भाजीगला ये स्टेज में आम आड करवा पा ध्यान रखु ये आम गरम पा ही दबा ताल जा तरकार टेस्ट कलर बहुत बढ़िया आसब तो आपत झोल रखिए से हिसाब से पा दे मुझे तरकारी में बेसी झोल रखी से 2 ग्लास पा देमती प्रेसर कुकर रोष कले बे पा लग न थाए पा देक भल भाव गोल सारापर हाई फ्लेम रे भल भाव फुटे ना तरकारी को यही भाव में फुटा आसीगले आम लीड को कभर करवा मीडियम टू हाई फ्लेम रे 2टा हुईसेल लगे ध्यान रखिए अत्यधिक सीझेवा दरकार नहीं 2टा हुईसेल आपंकर तरकारी रेडी 2टा हुईसेल आसगला कुकर को पूरा थंडा हाँ छाड़ा ऑटोमेटिक गैस रिलीज होगापर आप लीड को काढ़े तो देखिपे ये तरकारी फाइनल लुक कम समय या सोयाबड़ी आलू तरकारी कलर आसत ग्रेवीर टेक्सचर देखो केफेक्ट आवाद भी नंबर वन एवं कौन करवा गैस फ्लेम को पुणि थे अन् करी किसी कटाही धनिया पत्र गोल ना गैस फ्लेम को अफ करनेवा रेडीगला ये आम टेस्टी सोयाबड़ी आलू तरकारी निश्चय ये उपाय बनातु केमती लगे आपण अनुभूति मो सहित सेयार करूँ तजपाई रोचे पुणी आसबी आ गोटे नुआ रेसीपी नहीं कि से पर्यटन रही नमस्कार बाय जय जगन्नाथ।